ମୁଖ୍ୟ ଉଦ୍ଦେଶ୍ୟ କିଛି ନାହିଁ, ଜଗନ୍ନାଥଙ୍କ କ୍ଷେତ୍ରରେ ଗୋଟିଏ ଭକ୍ତ ଶିଷ୍ୟମାନଙ୍କ ଗହଣରେ ଗୋଟିଏ ଶସ୍ୟ, ଇଏ ହେଉଛି ତା'ର ମୂଳ ଉଦ୍ଦେଶ୍ୟ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଉଛି ପତିହରା ମା ମାନଙ୍କର ପୂଜନ, ଏଇଟା 2 ତାରିଖ ଦିନ ହେବ। ସେ ନୀଳଚକ୍ରକୁ ବନ୍ଦାପନା କରିବେ, ସାଗର ବନ୍ଦାପନା କରିବେ, ଇଏ କରିବେ। ଶ୍ରୀକ୍ଷେତ୍ର ଆସିକି ଆପଣ କାଳିଆର ପ୍ରଚାର କରୁଛନ୍ତି ଆଜି, ଗୌରବ କଥା। ଆଜି ନୁହେଁ, ମୁଁ 53 ବର୍ଷ ହେଲା କରୁଛି, ତେଣୁ ଶ୍ରୀକ୍ଷେତ୍ର ହେଉଛି ମୋ ଘର, ଆଉ ଇଏ ହେଉଛି ପୁରୀ ହେଉଛି ମୋ ଘର, ଆଉ ସେ ମୁଁ ଓଡ଼ିଶା ପୁଅ, ଓଡ଼ିଆ ପୁଅ ସବୁ। ଆଉ ମୋ ନାଁ ବି ବଳିଆ, ଇଏ ବଳିଆ ନାଁ ତାକୁ ସେଇ ଦେଇଛନ୍ତି। ଆଉ 2 ତାରିଖ କାର୍ଯ୍ୟକ୍ରମ, ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରହିବ ନିଶ୍ଚିତ ଭାବରେ। ଏଇ କାର୍ଯ୍ୟକ୍ରମ ରହିବ, ଜଗନ୍ନାଥ ଓ ଗୀତାର କାର୍ଯ୍ୟକ୍ରମ ସବୁ ରହିବ, ତା ସହିତ ପତିହରା ମା ମାନଙ୍କର ପୂଜନ ହେବ। ପତିହରା ମା ମାନେ ସମୁଦ୍ର ବନ୍ଦାପନା କରିବେ, ନୀଳଚକ୍ର ବନ୍ଦାପନା କରିବେ। ଜାଗ୍ରତ କରାନ୍ତି ସେମାନେ ନିଶ୍ଚିତ ଭାବରେ ଆମ ସମାଜର ମାନ୍ୟଗଣ୍ୟ ବ୍ୟକ୍ତି, ସେଇମାନଙ୍କୁ ନେଇ ପ୍ରଗୀତ ପ୍ରଜ୍ୱଳନ କରାନ୍ତି। ଏଇଟା ଆଜିର ନିୟମ ନୁହେଁ, ଅନେକ ଦିନର। କେଉଁଠି ଜଣେ ସନ୍ଥ କରନ୍ତି, କେଉଁଠି ବ୍ରାହ୍ମଣ କରନ୍ତି, ଆଉ କେଉଁଠି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଜଗନ୍ନାଥ ହେଉଛନ୍ତି ଏକ ବିରାଟ ପ୍ରଦୀପ। ତାଙ୍କ ପାଖରେ ଆମେ କଣ ପ୍ରଦୀପ ଜାଣିବା? ହୃଦୟାଧୀଶ ସିଏ ହେଉଛନ୍ତି। ତେବେ ଜଗନ୍ନାଥ ଯଦି ଆତ୍ମା ହିଁ, ତାହେଲେ ବଳଭଦ୍ର କି? ବଳଭଦ୍ର ହେଉଛନ୍ତି ଆମ ଶରୀରର ବଳ, ମନର ବଳ, ଇନ୍ଦ୍ରିୟମାନଙ୍କର ବଳ, ଆମ ବାହୁର ବଳ, ସିଏ ହେଉଛନ୍ତି ବଳ। ଖାଲି ଏତିକି ନୁହଁ, ଏ ସମାଜ ଯେଉଁଥିପାଇଁ ଚାଲିଛି, ସମଗ୍ର ବିଶ୍ୱ ଯେଉଁଥିପାଇଁ ଆଜି ଚଳଚଞ୍ଚଳ ହେଇ ଉଠିଛି, ଧରନ୍ତୁ ସାଗର, ସୂର୍ଯ୍ୟ, ଚନ୍ଦ୍ରମା, ବାୟୁ, ପୃଥିବୀ, ଇଏ ସମସ୍ତଙ୍କର ବଳ ହେଉଛନ୍ତି ବଳ। ଜଗନ୍ନାଥଙ୍କର ଅନ୍ୟ ଏକ ରୂପ ହେଉଛି ବଳ। ସେଇଭଳି ଭାବରେ ସୁଭଦ୍ରା କିଏ? ଯେତେ ଭଲ ଗୁଣ, ଜ୍ଞାନ, ବିଜ୍ଞାନ, ପବିତ୍ରତା, ବୁଦ୍ଧି, ବିବେକ, ବିଚାର, ଯେତେ କଥା ଆମ ଭିତରେ ଲୁଚି ରହିଛି, ବଳିଆ ଲୋକମାନେ କହୁଛି, ଆପଣମାନେ ଲୋକମାନେ ଶୁଣୁଛନ୍ତି, ସେ କିଏ ଶୁଣୁଛନ୍ତି, କିଏ କଥାକୁ ସଂଯୋଗ କରୁଛନ୍ତି, ସିଏ ହେଉଛନ୍ତି ସୁଭଦ୍ରା। ଏବଂ ସିଏ ମଧ୍ୟ ମା ରୂପରେ ପୂଜା କରୁଛନ୍ତି, କିନ୍ତୁ ଏ ସେବକ ଜାଣିକି ସିଏ ମଧ୍ୟ ଜଗନ୍ନାଥଙ୍କର ଅନ୍ୟ ଏକ ରୂପ ପ୍ରକୃତି ଭୁଲିବା, ଇଏ ବଳଦେବ ସେଇ ସୁଭଦ୍ରା ସେଇ। ଖାଲି ସେତିକି ନୁହେଁ,